ଅଙ୍ଗ ଯନ୍ତ୍ରଣା। ଗୋଟିଏ ପଟେ ପୂଜାର ଧୂମ, ଅନ୍ୟ ପଟେ ଯନ୍ତ୍ରଣା ଜର୍ଜରିତ ଜୁଆଙ୍ଗଙ୍କ ଜୀବନ। ଜନ୍ତାରିକା ଦେଖିଛି ସରକାରଙ୍କ ପାଇଁ ଜୁଆଙ୍ଗ ଜୀବନ କେତେ ମୂଲ୍ୟହୀନ। ଅଜଣା ରୋଗରେ ଜଣଜଣ କରି 11 ଜଣଙ୍କ ମୃତ୍ୟୁ ପରେ ବି ପ୍ରଶାସନ ଚୁପ। ମୁହଁ ଖୋଲୁନାହାନ୍ତି ସରକାର। ଇଏ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକ ଜୁଆଙ୍ଗ ଗାଁ ଜନ୍ତାରି, ଯେଉଁଠି ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଖାଲି ସେତିକି ନୁହେଁ, ଡିଏମ୍ଏ ପାଣ୍ଠିରୁ ବି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତା ପ୍ରତିବଦଳରେ ଯାଉଛି ଜୁଆଙ୍ଗଙ୍କ ଜୀବନ। କେବଳ ଜନ୍ତାରି ନୁହେଁ, ଆଖପାଖ 2-3 ଜୁଆଙ୍ଗ ଗାଁରେ ବି ଶିଶୁ ଏବଂ ମହିଳାଙ୍କ ମୃତ୍ୟୁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅନେକ, କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ଇଏ ଜଣେ ଆପେ ଆପେ ତ ଦେହଟା ଶୁଖି ଯାଉଛି, ମେଡ଼ିକାଲ ନେଇଥିଲୁ ଯେ ଆଉ ମେଡ଼ିକାଲ ରିପୋର୍ଟ କିଛି ବାହାରିଲାନି। ଦୁଇ ବର୍ଷ ରିପୋର୍ଟ କିଛି ବାହାରିଲାନି, ନେଇଯ ଆଉ ଘରକୁ କହିଲେ ଆଉ ନେଇଥିଲୁ ଯେ ଆସିଥିଲେ ବ୍ଲଡ଼ ନେଇଛନ୍ତି। ରିପୋର୍ଟ କାଲି କିଛି ମୁଁ ଜାଣିନି, ରିପୋର୍ଟ ବିଷୟରେ ଆସିନି। 2 ବର୍ଷ ହେଲାଣି ମୁଁ ଏମିତି ଶୁଖି ଯାଉଛି। ଯାଇଥିଲି ସେଠି କିଛି ଏମିତି ରିପୋର୍ଟ ବାହାର କଲେ ନାହିଁ, ନର୍ମାଲ ରିପୋର୍ଟ କହିକି ପଳେଇଲି ଘରକୁ। ନର୍ମାଲ ରିପୋର୍ଟ କହିକି ପଳେଇ ଆସିଲି ଘରକୁ। ସେମାନେ କହିଲେ କି ହେମୋଗ୍ଲୋବିନ୍ କମ୍ ଅଛି କହିକି ଆଇରନ୍ ମେଡ଼ିସିନ୍ ଦେଇଛନ୍ତି। ଅନ୍ଧାରେ ନିଆଁ ପିଆଁ ଜଳେଇକି ଆଜ୍ଞା ରହୁଛୁ ଆଉ, ଏ କାଠ ଇଏରେ ଜଳେଇ ଜଳାକି ଆଜ୍ଞା ଆଉ। ସେଟା ହେଲାଣି ଆଜ୍ଞା, ବହୁତ ବର୍ଷ ହେଲାଣି ଆସିଥିଲେ ମଝିରେ ଥରେ ଆଜ୍ଞା, ସେଇଟା ନଗେଇଥିଲା ଯେ ସେ କରେଣ୍ଟ ବ୍ୟବସ୍ଥା ବି ହେଇପାରିଲାନି ଆଜ୍ଞା। ଏବେ ଅନ୍ଧାରେ ସବୁ ରହୁଛୁ ଆଜ୍ଞା, ବହୁତ ରହୁଛନ୍ତି ଆଜ୍ଞା। କାଲି କିଛି ଲୋକଙ୍କର ରହିଛି, କିଛି ଲୋକଙ୍କର ନାହିଁ ଆଜ୍ଞା। ଜୁଆଙ୍ଗଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ରହିଛି, ସେଥିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, ଯାହାକୁ ଖୋଦ ସରକାର ମଧ୍ୟ ମାନିଛନ୍ତି। ତାହେଲେ ଗ୍ରାଉଣ୍ଡରେ ଜୁଆଙ୍ଗଙ୍କ ଇଏ ଅବସ୍ଥା କେମିତି? ସ୍ୱତନ୍ତ୍ର ପାଣ୍ଠିରୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? 23 ବର୍ଷର ସ୍ଥିର ସରକାରଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶାରେ ବିକାଶ କେବଳ ବିଜ୍ଞାପନରେ ସୀମିତ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। ଆପଣମାନଙ୍କ ଜରିଆରେ ଏ କଥା ଯଦି ସରକାର ଟିକେ ତାକୁ ଗୁରୁତ୍ୱର ସହ ବିଚାର କରିବେ, ନିଶ୍ଚିତ ଭାବରେ ଯେଉଁ ଅପପୃଷ୍ଟିର କଥା କହୁଛନ୍ତି, ଅନ୍ୟାନ୍ୟ ଯେଉଁ ପିଇବା ପାଣିରେ ଯେଉଁ ମାନେ କ'ଣ କୁହାଯିବ ମାନେ ରୋଗ ଜୀବାଣୁ ବି ଯେଉଁ ଯାଉଛନ୍ତି, ତା'ର ପ୍ରପର୍ କ୍ୱାଲିଟି ଟେଷ୍ଟ ବି ହୋଇପାରିବ, ଆଉ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯେଉଁ ମାନେ କ୍ଷତି ହେଉଛି ଲୋକଙ୍କର ସେଇଟା ହେବନି। ସୁବିଧା ସୁଯୋଗ ପହଞ୍ଚି ପାରୁନି, ଆଉ ସରକାର ଏଠି ମିଛରେ ଖାଲି ଡିମ୍ ପିଟୁଛନ୍ତି ଯେ ଉନ୍ନତିକରଣ ହେଉଛି, ବିଭିନ୍ନ ଆଡ଼େ ବୋର୍ଡ଼ ମରା ହେଉଛି, ମାନେ ସରକାରୀ ବୋର୍ଡ଼ ଚାରିଆଡ଼େ ମରାଯାଉଛି, କିନ୍ତୁ ସେ ଟାଇପ୍ର ଉନ୍ନତିକରଣ କାମ ଆମେ କୌଣସି ପ୍ରକାର ଏଇ ଶାସନରେ ଆମେ ଦେଖିବାକୁ ପାଇଲୁନି। ଆଦିମ ଜନଜାତିଙ୍କ ବିକାଶ ନାଁରେ ପାଣି ଭଳି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର 23 ବର୍ଷର ଅପାରଗତାର ପରିଣାମ କାହିଁକି ଭୋଗୁଛନ୍ତି ଚୁଆଙ୍ଗ? ମିଳିମିଶି ଆଦିବାସୀଙ୍କ ଟଙ୍କା ହେଉଛି ଲୁଟ୍, ସରକାରୀ କାଗଜରେ ପିଇବା ପାଣି ପହଞ୍ଚାଇଥିବା ଦର୍ଶାଇ କାହିଁକି ମିଛ କହିଲା ପ୍ରଶାସନ? ଚୁଆଙ୍ଗଙ୍କ ମୃତ୍ୟୁ ପାଇଁ ଉତ୍ତରଦାୟୀ ନୁହନ୍ତି କି ରାଜ୍ୟ ସରକାର? କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନ ଏବଂ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିକ ଏବଂ ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।